ଟିଲ ସରକାରୀ ହାଇସ୍କୁଲରେ ଗୁରୁପୂଜନ ସମାରୋହ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲ ସରକାରୀ ଉଚ୍ଚ ବିଦ୍ୟାଳୟରେ ଗୁରୁପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ମନୋଜ ସାହୁ ସଞ୍ଚାଳନରେ ଆୟୋଜିତ ଉତ୍ସବରେ ପ୍ରଧାନ ଶିକ୍ଷୟିତ୍ରୀ ରୀତାରାଣୀ ଦେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ବିଡିଓ ପ୍ରଦୀପ କୁମାର ସେଠୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଅଧ୍ୟାପକ ରାଜକିଶୋର ଆଚାରୀ, ସମ୍ମାନିତ ଅତିଥି ତହସିଲଦାର ଅଙ୍କିତା ବାରିକ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଶଶି ଶେଖର କରଶର୍ମା, ଟିଲ ସରପଞ୍ଚ ସଂଗ୍ରାମ କେଶରୀ ଜେନା, ପ୍ରାକ୍ତନ ସରପଞ୍ଚ ନିହାରିକା ରାଉତ, ଆଲୁମିନା ଆସୋସିଏସନ ସଭାପତି ନରୋତ୍ତମ ସ୍ୱାଇଁ, ଓଡ଼ିଶା ପଞ୍ଚାୟତରାଜ ବିଭାଗର ଅତିରିକ୍ତ ସଚିବ ସୁଭାଷ ଚନ୍ଦ୍ର ଦାସ ଯୋଗଦେଇ ଏହି ଅବସରରେ ପତ୍ରିକା ବନ୍ଦନା ଲୋକାର୍ପଣ କରାଯାଇଥିଲା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସତ୍ୟବାଦୀ ମଣ୍ଡଳ, ବିଶ୍ୱନାଥ ଓଝା, ଧନେଶ୍ୱର ଓଝା, ପଦ୍ମନାଭ ପିନ୍ଧାଣୀ, ସନାତନ ବେହେରା, ଶିକ୍ଷା କର୍ମଚାରୀ ନୃସିଂହ ଚରଣ ସାହୁ, ବିଦ୍ୟାଧର ଲେଙ୍କା, ପଦ୍ମନାଭ ରାଉତ, ଦଳଗୋବିନ୍ଦ ସାହୁ, ବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ କାଳନ୍ଦୀ ବେହେରା, ପ୍ରାକ୍ତନ ଶିକ୍ଷକ ସ୍ୱର୍ଗତ ରଘୁନାଥ ଚଣ୍ଡଙ୍କ ପତ୍ନୀ ଶାନ୍ତିଲତା ଚଣ୍ଡ, ଶିକ୍ଷକ ଶଶି ଶେଖର କରଶର୍ମା, ଅବସରପ୍ରାପ୍ତ ଅଧ୍ୟାପକ ରାଜକିଶୋର ଆଚାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଗୀତା ଇଞ୍ଜିନିୟର କଲେଜର ଅଧ୍ୟକ୍ଷ ଡକ୍ଟର ମନ୍ମଥ କୁମାର ରାଉଳ ଅତିଥି ପରିଚୟ, ସୁଧାକର ଧଳ ଧନ୍ୟବାଦ ଦେଇଥିଲେ।